ୱେଲକମ୍ ବ୍ୟାକ୍। ଆପଣମାନେ ଟ୍ୟୁନ୍ କରିଛନ୍ତି ଓଡ଼ିଆ ଗୀତ ବାଜୁଥିବା ଓଡ଼ିଶାର ଏକମାତ୍ର ଏଫ୍ଏମ୍ ରେଡିଓ 91.9 ସାର୍ଥକ ଏଫ୍ଏମ୍। ଏଥର ଜମିଲା ଶୋ ଚାଲିଛି କଥା ବାବେନ ଦାସ, ମୁଁ ଅଛି ଆପଣଙ୍କ ସହିତ ଆର୍ଜେ ଇତିଶ୍ରୀ, ମୁଁ ଅଛି ଆପଣଙ୍କ ଆର୍ଜେ ଜି। ଆଉ ଆମେ ଆପଣଙ୍କୁ କହିଥିଲୁ ଆପଣଙ୍କ ପାଇଁ ଅଛି ଗୋଟେ ବହୁତ ବଡ ସରପ୍ରାଇଜ୍, ଆମ ସହିତ ରହିବେ ଦୁଇ ଜଣ ସେଲିବ୍ରିଟି ଗେଷ୍ଟ, ଆଉ ଅଲରେଡି ଜଣେ ଆମ ଷ୍ଟୁଡିଓରେ ଆସି ପହଞ୍ଚି ଗଲେଣି ଆପଣଙ୍କ ସହିତ କଥା ହେବା ପାଇଁ। ବାବୁ ଭାଇ, ମୁଁ ୱେଲକମ୍ କରୁଛି ଆପଣଙ୍କୁ ଆମ ଶୋ କୁ। ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ ସୋ ମଚ୍। ହାପି ନ୍ୟୁ ଇୟର୍। ହଁ, ଥ୍ୟାଙ୍କ ୟୁ, ସେମ୍ ଟୁ ୟୁ। ବାବୁ ଭାଇ, ମୁଁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହିଁବି। ସାର୍ଥକ ମ୍ୟୁଜିକ୍ ବ୍ୟାନର୍ରେ ତମେ ବହୁତ କାମ କରିଛ, ସବୁ ମୁଭି ହିଟ୍ ବି ଯାଇଛି, ତ ଆଜି 91.9 ସାର୍ଥକ ଏଫ୍ଏମ୍ରେ ଅଛ, କ'ଣ କହିବାକୁ ଚାହିଁବ? ବହୁତ ଖୁସି ଲାଗୁଛି। ସେତେବେଳେ ତ ଏଫ୍ଏମ୍ ବି ନଥିଲା, ଯେତେବେଳେ ଆମେ ସବୁ ତଳେ ବସିକି ଖାଉଥିଲୁ, ବହୁତ ଖୁସି ଲାଗୁଛି। ପୁରୁଣା ମେମୋରିଜ୍ ସବୁ ଫ୍ରେଶ୍ ହେଇଯାଉଛି। ସୀତା ଅଙ୍କଲଙ୍କ ସାଙ୍ଗରେ କାମ କରିଛି ଯେଉଁ ଯେତିକି ସମୟଟା, ସେଇଟା ମୋ କ୍ୟାରିଅର୍ର ବହୁତ ବଡ଼ ଲିପ୍ ଥିଲା ସେ ସମୟଟା। ଆମ ରିଏଲି ଗ୍ରେଟଫୁଲ୍ ଟୁ ହିମ୍ ଆଣ୍ଡ ଏଣ୍ଟାୟାର ସାର୍ଥକ। ଆଚ୍ଛା ବାବୁ ଭାଇ, ଚକୋଲେଟ୍, ଡାହାବାଡ଼ୁଙ୍ଗା, ସୁପର ମିଛୁଆ, ମୁଁ କ'ଣ କହିକି ଡାକିବି ମୁଁ ବୁଝିପାରୁନି, ଯେଉଁଟା ଭଲ ଲାଗୁଛି। ଆପଣଙ୍କ ଫାର୍ଷ୍ଟ ପ୍ରାୟୋରିଟି କେଉଁଟା, ସିଙ୍ଗିଂ କି ଆକ୍ଟିଂ? ଦୁଇଟାକୁ ଯଦି କମ୍ପେୟାର କରାହେବ, ସିଙ୍ଗିଂ। ଓକେ, ଯେତିକି ଆମେ ସମସ୍ତେ ଜାଣିଛୁ, ନଟ ପ୍ରାୟୋରିଟି କହି ହେବନି, ହଁ, ଆକ୍ଟିଂଟା ମୋର ପ୍ରୋଫେସନ, ବହୁତ ଏନ୍ଜୟ କରେ ଆକ୍ଟିଂ କରିବା ପାଇଁ। ସିଙ୍ଗିଂଟା ହେଉଛି ପର୍ସନାଲି ମୋତେ ବହୁତ ଶାନ୍ତି ଦିଏ। ବା ଭାଇ, ଅପରାଜିତା ମ୍ୟାଡ଼ାମ୍ଙ୍କୁ ସାରା ଓଡ଼ିଶା ବି ଜାଣନ୍ତି, ତାଙ୍କର ଗୀତ ଗାଇବା ପାଇଁ ବହୁତ ପସନ୍ଦ, ବହୁତ, ସେଇଟା ମୁଁ ବି ଜାଣିଛି। ଆପଣଙ୍କୁ କେମିତି ଲାଗେ? ମାନେ ତାଙ୍କର ଗୋଟେ ବହୁତ ଇଚ୍ଛା ଥିଲା, ବହୁତ ବଡ଼ ଇଚ୍ଛା ଥିଲା କି ସେ ସିଙ୍ଗିଂ କରିବେ, ବଟ୍ ସେ ସେଇ ସ୍ୱପ୍ନକୁ ତମ ଭିତରେ ପୁରା କରିବେ, ତମ ଭିତରେ ଦେଖିବାକୁ ଚାହୁଁଛନ୍ତି। ସେ କ୍ରେଡିଟ୍, ମୋର ସିଙ୍ଗିଂ ଆବିଲିଟିର କ୍ରେଡିଟ୍ ପୁରା ମୁଁ ମୋ ମାମାକୁ ଆଉ ମୋର ମଟର୍ନାଲ୍ ସାଇଡ଼୍ର ମୋ ଆଇ, ମୋ ଅଜା, ମୋ ମାଉସୀମାନେ ସମସ୍ତେ ସେଇ ବ୍ୟାକ୍ଗ୍ରାଉଣ୍ଡକୁ ବିଲଙ୍ଗ୍ କରନ୍ତି। ସମସ୍ତେ ଚାହୁଁଥିଲେ, ସମସ୍ତେ ଚାହୁଁଥିଲେ ମୁଁ ସିଙ୍ଗର୍ ବୋଲି। ତ ତମକୁ କେତେ ଦୂର ଲାଗୁଛି ତମେ ତାଙ୍କ ସ୍ୱପ୍ନକୁ ପୁରା କରିପାରିଛ? ବହୁତ ଖୁସି, ମୋ ଗୀତ ଶୁଣିଲେ ବହୁତ ଇମୋସନାଲ ହେଇଯାଆନ୍ତି। ଆଜି ମୋ ଅଜା ମୋ ପାଖେ ନାହାନ୍ତି, ତ ତାଙ୍କ ଦେହ ଯେତେବେଳେ ଖରାପ ଥିଲା, ମୁଁ ସବୁଦିନ ରାତିରେ ମୋତେ 11ଟା ହଉ 12ଟା ହଉ ତାଙ୍କ ନିଦ ଭାଙ୍ଗଲେ ମୋତେ ଡାକନ୍ତି, ଯେତେବେଳେ ଅକ୍ସିଜେନ୍ ନିଅନ୍ତି ସେ ନେବ୍ୟୁଲାଇଜର। ଆଚ୍ଛା, ତ ମୁଁ ସବୁବେଳେ ଗାଉଥିଲି ଗୀତ ଆଉ ସେ ଶୋଉଥିଲେ। ଏଇଟା ଗୋଟେ ଛୋଟିଆ କଥା, କିନ୍ତୁ ଏହା ଭିତରେ ଏତେ ମିନିଂଫୁଲ୍ ଜିନିଷ ଗୁଡ଼ାକ ଅଛି କି ଏଇଟା ଡାଇରେକ୍ଟ ହାର୍ଟରେ ଟଚ୍ କରିବ। ଏବେ ଆସିକି ପହଞ୍ଚି ଯାଇଛନ୍ତି ବ୍ୟୁଟିଫୁଲ୍ ଗର୍ଜିୟସ୍ ସୁପ୍ରିୟା। ହାଇ ସୁପ୍ରିୟା, ୱେଲକମ୍ ଟୁ ଆୱାର ଶୋ, ୱେଲକମ୍ ଟୁ ଆୱାର 91.9 ସାର୍ଥକ ଏଫ୍ଏମ୍। ବାବୁ ଭାଇ ଆଣ୍ଡ ସୁପ୍ରିୟା, ଦୁଇ ଜଣଙ୍କୁ ମୋର ପ୍ୟାରା ସା ସାଲା, ପ୍ଲିଜ୍। ପ୍ୟାରରୁ ମନେ ପଡ଼େ କି ଏଇଟା ଗୋଟେ ଲଭ୍ ଷ୍ଟୋରି, ତ ସବୁ ଲଭ୍ ଷ୍ଟୋରି ଠୁ ଏଇ ଲଭ୍ ଷ୍ଟୋରିର ଡିଫରେଣ୍ଟ ଆକ ପ୍ରେମ ଅଛି, ବହୁତ ହି ନିଟ୍ ଆଉ କ୍ଲିନ୍ ଲଭ୍ ଷ୍ଟୋରି। ବହୁତ ଦିନ ପରେ ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଦେଖିବା ପାଇଁ ମିଳିବ, ଯେମିତି ସାର୍ଥକ ଯେମିତି ପସନ୍ଦ କରେ ଫିଲ୍ମ କରିବା ପାଇଁ। ଆଚ୍ଛା ଆଚ୍ଛା, ଗୋଟେ ବହୁତ ହି ସୁନ୍ଦର ଷ୍ଟୋରି, ଏଇଟା ବହୁତ ହି ସୁନ୍ଦର ଷ୍ଟୋରି ହେଇଛି। ଗୋଟେ ୱାର୍ଡରେ ସାର ଦେଲେ, ହଁ ସୁପ୍ରିୟା, ଏଇଟା ତମର ବାବୁ ଭାଇଙ୍କ ସହିତ ସେକେଣ୍ଡ ମୁଭି। ସମସ୍ତେ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ କି ବାବୁ ଭାଇ ବହୁତ ହି ରୋମାଣ୍ଟିକ ଆଉ ନଟି, ତ ଫାର୍ଷ୍ଟ ମୁଭି କଲା ପରେ ଆଉ ଏବେ ସେକେଣ୍ଡ ମୁଭିରେ ତାଙ୍କଠୁ ତାଙ୍କର ସେ ରୋମାଣ୍ଟିକନେସ୍ ତମକୁ କେତେ ଜମ୍ପ କରିଛି? ଯେତେବେଳେ ରୋମାନ୍ସ ସେ ପ୍ଲେ କରନ୍ତି, ତାଙ୍କ କ୍ୟାରେକ୍ଟରଟା ବହୁତ ହି ବ୍ୟୁଟିଫୁଲି ତାକୁ ପ୍ଲେ କରନ୍ତି। ଆଣ୍ଡ ମୁଁ ଚେଷ୍ଟା କରେ, ଆକ୍ଚୁଆଲି ହାଭ୍ ଦିସ୍ ହ୍ୟାବିଟ୍ କି ମୁଁ ଲୋକଙ୍କୁ, ଲୋକ ଯାହା କରନ୍ତି ମୁଁ ସେଇଟା କରିବା ପାଇଁ ଚେଷ୍ଟା କରେ, ବଟ୍ ଅନ୍ସେଟ୍ ବାଇ ଡିଫଲ୍ଟ ମୋ ନିଜଟା ହିଁ ବାହାରି ପଡ଼େ। ସବୁଠୁ ଖାସ୍ କଥା ହେଉଛି ବାବୁ ଭାଇଙ୍କର ଟାଇମିଂ, ଟାଇମିଂ ଏତେ ଜବରଦସ୍ତ ଥାଏ ନା, ପିଲାମାନେ ପୁରା ପାଗଳ ହେଇ ଯାଆନ୍ତି। ବହୁତ କମ ଏକ୍ସପ୍ରେସନ୍ସ ଦେବେ, ବଟ୍ ଯେତିକି ଏକ୍ସପ୍ରେସନ୍ସ ଦେବେ ଇଟ୍ସ ଭେରି ଶାର୍ପ। ଆଉ ସବୁଠୁ ବେଶୀ ଭଲ ଲାଗେ ସେ ଯେଉଁ ଛୁଆ ଭଳିଆ ହରକତ କରନ୍ତି, ଏକ୍ସାକ୍ଟଲି ସମସ୍ତଙ୍କ ପସନ୍ଦ କି ବାବା ତମେ ଯେଉଁ ସେ ଛୁଆ ଭଳିଆ ଆକ୍ଟିଂ କର, କାନ୍ଦିବା, ବାଡ଼େଇ ପିଟି ହବା, ସେଇଟା ସମସ୍ତଙ୍କ ଫେଭରେଟ୍। ସ୍ପେଶାଲି ମୁଁ କହିବି ତ ମୋର ବହୁତ ଫେଭରେଟ୍, ଆପଣଙ୍କ ଭିତରେ ସେ ଛୋଟ ଛୁଆଳମିଟା ଦେଖିବା।